नमस्कार सारा ओडिशा को स्वागत करछि मु जोगमय संपूर्ण खबर को आसबा विधानसभा संसद रे महिला को पाई 33% स्थान संरक्षण महिला संरक्षण बिल समर्थन जुटाइबा को अंटा भिडेला बिजेडी प्रथमे राज्य कैबिनेट रे प्रस्ताव गृहीत परे विधानसभा रे संकल्प पारित एबे दल भितिरे एही बिल प्रति समर्थन जोगाड़ पाई अंटा भिडीछि बिजू जनता दल नवीन निवास रे दल रो समस्त उपसभापति ओ साधारण संपादक मानकु डाकी बैठक करिछन्ति सुप्रीमो नवीन पटनायक निष्पत्ति नेछन्ति संसद ओ विधान सभारे महिलांक पाई 33% आसन संरक्षण संपर्क रे 7टी जातीय ओ 15टी आंचलिक दलकु भेटे अवगत कराइबे दलीय कर्मकर्ता केउ दलकु केउ कर्मकर्ता भेटिबे बैठक रे तार मध्य तालिका प्रस्तुत करा जायछे निष्पत्ति होछि टीएमसी कु भेटिबे सौम्य रंजन पटनायक अनंत दास ओ अरविंद ढाली बीजेपी कु भेटिबे प्रसन्न वेद प्रकाश भर्तुहरी ओ सरोजिनी एनसीपी सह कथा हेबे बद्री पात्र अरूप पटनायक शकुंतला लागुरी आउ कांग्रेस को भेटिबे तथागत वेद प्रकाश पिनाकी ओ प्रसन्न पाटसाणी सेहीपरि आप सीपीआई सीपीएम बीएसपी एसपी शिवसेना आरजेडी जेएमएम डीएमके एआईएडीएमके को मध्य दलीय कर्मकर्ता माने भेटे आलोचना करिबे 2019 मसीहा निर्वाचन रे याकु कार्यकारी करबा पई ई एक चाप सृष्टि करबा पई सब विभिन्न राजनैतिक दल तांक पाखरे आम दल तरफ रु विभिन्न विजु जनता दल तरफ रु आम प्रतिनिधि माने समस्त स्थिर करना से प्रति लिस्ट गोटे कौ माने जिबे कौ कौ राजनैतिक दल सांगे जोगाजोग करिबे आगो अन्य दल माने जहाँ करुछंती आम तो एथरे ए कथा को श्रीयुक्त नवीन पटनायक उठैछंती दल रो आज कार्यकर्ता माने मध्ये तांकु से कथा भी से उत्थापित करिछंती विधानसभा रे पारित होईछि एवं आमे आशा करूछि जे विभिन्न राजनीतिक दल निश्चय सेतरे सहमति प्रकाश करिवे महिलांक संरक्षण पाई प्रधानमन्त्रीको मुख्यमन्त्रीको चिठीको नै जोर धरिछि राजनीति कंग्रेस कहिछि महिला संरक्षण नै राज्य सरकारको आन्तरिकता नाही केवल लोक देखाणिया बीजेपी कहिछि निर्वाचन पाखै आसुथिबारु राजनैतिक फाइदा उठाइबाको एभळि उद्यम कराजाउछि बीजेडीर जवाब हला मुख्यमन्त्री महिला सशक्तिकरण उपरे सर्वदा गुरुत्व दिए आसिछन्ते 2019 निर्वाचनरे प्रथम महिला प्रार्थीत्वको गुरुत्व देबे ମୁଖ୍ୟମନ୍ତ୍ରୀ ଫାର୍ସ କରୁଛନ୍ତି ମୁଁ ବୁଝିପାରୁନି 33% ଚିଠି ପାଇଁ ସେ ଏବେ ଚିଠି ଏବେ ମନେ ପଡ଼ିଲା ଇଲେକ୍ସନ୍ ସମୟରେ ଓଡ଼ିଶାର ନାରୀ ପ୍ରତି ତାଙ୍କର ଯଦି ସାମାନ୍ୟତମ ସମ୍ମାନ ଥିବ ତାହେଲେ 33% ଏଥରକ ସେ ତାଙ୍କ ବିଜେଡ଼ି ଦଳ ତରଫରୁ ଆଗେ ମହିଳାମାନଙ୍କୁ ଟିକେଟ୍ ଦିଅନ୍ତୁ 2014 ପରେ ବିଜେଡ଼ି ଯଦି ସିରିୟସ୍ ଥାନ୍ତା ତାଙ୍କ ସାଂସଦମାନଙ୍କୁ ରାଜ୍ୟସଭାରେ ଏ 33% ମହିଳା ରିଜର୍ଭେସନ୍ ଆରକ୍ଷଣ ଯୋଗାଇ ଦେବା ପାଇଁ ସେଇଠି ସମର୍ଥନ କରିଥାନ୍ତା ଏଇ ନାଟକ ଯେଉଁ ଚିଠି ଲେଖିକରି ଏବେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ତାକୁ କରିବା ପାଇଁ ଏଇ ନାଟକ ଛଡ଼ା ଆଉ କିଛି ନାହିଁ ଆମ ଗାଁ ଆମ ବିକାଶଠୁ ଆରମ୍ଭ କରି ଯେଉଁଟା ବିଜୁବାବୁଙ୍କର ନାରା ଥିଲା ତାକୁ ଆଧାର କରି ଆଜି ଡେଟ୍ରେ ବି ଓମେନ୍ ଏମ୍ପାୱାରମେଣ୍ଟରେ 33%-50% ବି ଯଦି କରାଯାଇଛି ଆମ ଷ୍ଟେଟ୍ ବି କରିଛି ଆଉ ଏ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ପଦକ୍ଷେପ ଏଜ୍ ରିଗାର୍ଡିଂ ଯେଉଁ 33% ରିଜର୍ଭେସନ୍ ଇନ୍ ପାର୍ଲାମେଣ୍ଟ ଆସେମ୍ବ୍ଲି କନ୍ଷ୍ଟିଚ୍ୟୁସି ଆମ ସମସ୍ତଙ୍କୁ ଗୋଟେ ଚେତନା ଦେଇଛି ଆହ୍ୱାନ ଦେଇଛି ପିଠା ଯୋଜନାକୁ ନେଇ ଜୋର ଧରିଛି ରାଜନୀତି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସ୍ତରୀୟ ବିଜେପି ଯୁବ ସଂଯୋଜକ ସମ୍ମିଳନୀରେ ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି ଯେ ଆମ ଗାଁ ଆମ ବିକାଶ ଯୋଜନାରେ ଦିଆଯାଉଥିବା ପ୍ରକଳ୍ପ କେଉଁ ଉଦ୍ଦେଶ୍ୟରେ ଏବଂ ଏ ପ୍ରକଳ୍ପ କାମ କିଏ କରୁଛି ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା ନଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର ବିଜେଡି କହିଛି କେନ୍ଦ୍ରମନ୍ତ୍ରୀଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ ପିଠା ଯୋଜନା ଦ୍ୱାରା ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇପାରିବ ବିଜେପି 4 ବର୍ଷରେ କେବଳ ନିଜର ପ୍ରଚାର ପାଇଁ 4,000 କୋଟି ଟଙ୍କା ଖର୍ଚ୍ଚ କରିସାରିଥିବାବେଳେ ରାଜ୍ୟକୁ ଏପରି କହିବା ହାସ୍ୟାସ୍ପଦ 15-20 ଭିତରେ ଆପଣ ସାଂକ୍ସନ କରିଥିବା ବିଗତ ଦିନମାନଙ୍କରେ ସାଂକ୍ସନ କରିଥିବା ପ୍ରକଳ୍ପ ଗୁଡ଼ିକର ତାଲିକା କାରଣ ସହ ପ୍ରକାଶ କରନ୍ତୁ ଦଳୀୟ କର୍ମୀମାନଙ୍କୁ ଟଙ୍କା ବାଣ୍ଟିବାର ଓଡ଼ିଶା ଓଡ଼ିଆଙ୍କର ସମ୍ପତ୍ତିକୁ ହରିଲୁଟ କରିବାର ଆପଣ ଚାବି କାଠି ଦେଇଛନ୍ତି ଆପଣ କହୁଛନ୍ତି ନା ମୁଁ ପାରଦର୍ଶିତା ଆଣିବି ପ୍ରଶାସନରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉକ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅତି ନିମ୍ନମାନର ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପାଖରୁ ଏ ପ୍ରକାର ଶବ୍ଦ ଉଚ୍ଚାରଣଟା ବୋଧେ ଓଡ଼ିଶାର ରାଜନୀତି କି ଭାରତବର୍ଷର ରାଜନୀତିରେ ଦେଖାଯାଇନଥିଲା ଆମେ ଆଶା କରିବୁ ଯେ ମାନ୍ୟବର ଧର୍ମେନ୍ଦ୍ର ବାବୁ ଆଟଲିଷ୍ଟ ନିଜ ଯେହେତୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେଇ ପଦବୀରୁ ଆଟଲିଷ୍ଟ ଗରିମା ରକ୍ଷା କରନ୍ତୁ
ପିସି କାରବାର ଓ ବେକାରୀ ପ୍ରସଙ୍ଗରେ ଆସନ୍ତା 10 ତାରିଖରେ ହରତାଳ କରିବ ବିଜେପି ଯୁବ ମୋର୍ଚ୍ଚା। ସମସ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ଏସ୍ଡିଓଙ୍କ କାର୍ଯ୍ୟାଳୟ ଆଗରେ ହରତାଳ କରିବେ ଦଳୀୟ କର୍ମୀ ଓ ନେତା। ବେକାର ପ୍ରସଙ୍ଗରେ ଦଳ କରିବ ରୋଜଗାର ପରାମର୍ଶ ଯାତ୍ରା। December 25 ବାଜପେୟୀଙ୍କ ଜନ୍ମଦିନରୁ ଏହି ଯାତ୍ରା ଆରମ୍ଭ ହେବ। 147 ନିର୍ବାଚନ ମଣ୍ଡଳୀରେ ବୁଲିବ ଏହି ଯାତ୍ରା। ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଓଡ଼ିଶାର ଯୁବକମାନଙ୍କୁ କରୁଥିବା ପ୍ରତାରଣା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବ ବିଜେପି ଯୁବମୋର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ 10,000 କୋଟି ଟଙ୍କା ରାଜ୍ୟରୁ ଲୁଟ୍ପାଟ ହେଉଛି। ବିନା ଟେଣ୍ଡର ଏବଂ ବିନା ପାରଦର୍ଶିତାରେ ବିଜେଡି ଦଳୀୟ କର୍ମୀଙ୍କୁ କାମ ବଣ୍ଟା ଯାଉଛି। ଜବାବରେ ବିଜେଡି ପ୍ରଶ୍ନ କରିଛି, ପ୍ରତିବର୍ଷ 2 କୋଟି ଚାକିରି ଦେବାକୁ ବିଜେପି ଯେଉଁ ନିର୍ବାଚନୀ ପ୍ରତିଶ୍ରତି ଦେଇଥିଲା ଗଲା କୁଆଡ଼େ? ଏବେ ସୁଦ୍ଧା କେତେ ଯୁବକଙ୍କୁ ଚାକିରି ମିଳିଛି ବୋଲି ପ୍ରଶ୍ନ କରିଛି ବିଜେଡି। କୋଟି ଟଙ୍କା ଯୁବକମାନଙ୍କର ରୋଜଗାର ପାଇଁ ବହୁତ ବଡ଼ ମାଧ୍ୟମ ହୋଇପାରିଥାନ୍ତା, କିନ୍ତୁ ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକ ତାକୁ ହଡ଼ପ କରୁଥିବାରୁ, ଶାସକ ଦଳର ବନ୍ଧୁମାନେ ତାକୁ ହଡ଼ପ କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାର ମହାନାୟକ ବିରୋଧୀ ଦଳ ଭାବେ ଯୁବମୋର୍ଚ୍ଚାର ଦାୟିତ୍ୱ ଏ କଥାକୁ ଓଡ଼ିଶାର ଯୁବକମାନଙ୍କ ପାଖରେ ପହଞ୍ଚାଇବା ଆଉ ଏ ଲୁଟ୍କୁ ବନ୍ଦ କରିବା। ଆଗାମୀ 10 ତାରିଖ December 10 ଠାରୁ ଓଡ଼ିଶାରେ ଥିବା ସମସ୍ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ SDO ଅଫିସରେ ହରତାଳ ହେବ। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତୃତ୍ୱରେ ଓଡ଼ିଶାର ଯୁବକ ଛାତ୍ରମାନେ ଇଏ ହରତାଳରେ ସାମିଲ ହେବେ। ଆଜି ଭାରତୀୟ ଜନତା ପାର୍ଟିକୁ ପ୍ରଥମ ପ୍ରଶ୍ନ ପଚାରିବେ କି 2 କୋଟି ଚାକିରି ପ୍ରତିବର୍ଷ ଗଲା କୁଆଡ଼େ, ହଜିଗଲା ନା ଆସିବ? ଯେଉଁ ତାଙ୍କର ପ୍ରତିଶ୍ରୁତି ରହିଥିଲା କି ଯେତେବେଳେ ନିର୍ବାଚନକୁ ଆସିଥିଲେ 2014 ପ୍ରତିବର୍ଷ 2 କୋଟି ଚାକିରି ଆମେ ଦେବୁ, ସେ 2 କୋଟି ଚାକିରି ଜାଗାରେ ଆପଣଙ୍କର ଦେଖିବେ ଯଦି 2 ଲକ୍ଷ ଚାକିରି ବି ସେମାନେ ଦେଇପାରୁନାହାନ୍ତି, ଏଇଟା ଇଣ୍ଡିଆନ ଲେବର ଅର୍ଗାନାଇଜେସନ ଦ୍ୱାରା କୁହାଯାଉଛି। 2019 ନୂଆ ସୂର୍ଯ୍ୟ ଉଇଁବ, ଓଡ଼ିଶା ନୂଆ ସକାଳ ପାଇବ। ବିଜେଡିକୁ ଯିବା ନେଇ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି ତାହା ଭୁଲ। ନିଜ ଫେସବୁକ୍ ଆକାଉଣ୍ଟରେ ଲାଇଭ୍ କରି ରାଜନୈତିକ ଭବିଷ୍ୟତ ନେଇ ଏଭଳି ମତ ରଖିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବିଜେଡି ସରକାରଙ୍କ ଦୁର୍ବଳତାକୁ ଲୋକଲୋଚନକୁ ଆଣିବା ପାଇଁ ବିଜେପି ଉଦ୍ୟମ କରୁଛି, ତେଣୁ କାହାର ବ୍ୟକ୍ତିଗତ କ୍ଷୋଭକୁ ବିଷୟରେ ଟିପ୍ପଣୀ ଦେବା ଉଚିତ ନୁହେଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ବିଜେଡି କହିଛି ବିଜୟ ମହାପାତ୍ର ଯାହା କହୁଛନ୍ତି ତାହା ବିଜେପି ନେତାମାନେ ବୁଝିବା ଦରକାର, ଆଉ କଂଗ୍ରେସର କହିବା କଥା ହେଲା ପ୍ରଥମେ ବିଜୟ ଦଳ ପାଇଁ ଦଳ ଗଢ଼ିବା ପାଇଁ ନିଷ୍ପତ୍ତି ନିଅନ୍ତୁ, ତାପରେ ଜଣାପଡ଼ିବ ତାଙ୍କର ଭବିଷ୍ୟତ। ଉତ୍ସାହିତ ହୁଅନ୍ତୁନି, 2019 ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଭଲ ହେବ, ଏମିତି ଏକ ଆଶା ଏବଂ ବାର୍ତ୍ତା ସମସ୍ତଙ୍କୁ ଆଜି ଦେଇଛି। ଏ ନୂଆ ଓଡ଼ିଶା ନିର୍ମାଣ ହେବ ସେ କଥା ଆଜି ବି କହିବା ପାଇଁ ଚାହେଁ। ପ୍ରମୁଖ ବିରୋଧୀ ଦଳ ଭାବେ ଆମର ଦାୟିତ୍ୱ ଏଠିକାର ସ୍ଥାନୀୟ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଉଠିବା ପାଇଁ। ମୁଁ ଏଠି ଆପଣମାନଙ୍କ ଭଳିଆ ଦାୟିତ୍ୱ ସମାନ ଲୋକମାନଙ୍କ ମାଧ୍ୟମରେ କାହାର ହତାଶ ଭାବ ଆଉ କାହାର ଗାଳି ଗୁଲଜର ଉତ୍ତର ଦେବା ପାଇଁ ମୁଁ ଉଚିତ ମନେ କରୁନି, ଏଇଟା ମୋ ସଂସ୍କାର ବାହାରେ। ଭାରତୀୟ ଜନତା ପାର୍ଟି ସମ୍ପର୍କରେ ସେ ଯେଉଁ କଥା କହିଛନ୍ତି, ଯେଉଁମାନେ ଏବେ ଭାରତୀୟ ଜନତା ପାର୍ଟି ଭିତରେ ଅଛନ୍ତି ସେ ସମ୍ପର୍କରେ ଗୁରୁତର ସହକାରେ ଚିନ୍ତା କରିବା ଦରକାର। ଆସନ୍ତା ଦିନରେ ତାଙ୍କ ଅବସ୍ଥା ମଧ୍ୟ ଦଳ ଭିତରେ ସେୟା ହେବା ପାଇଁ ଯାଉନାହୁଁ, ତ ସେ କେତେବେଳେ ସଫଳ ହେବେ କି ନାହିଁ ତ ସେ 2019 ଇଲେକ୍ସନ୍ କହିବ, କିନ୍ତୁ ସେ ଆଗେ ତାଙ୍କର ସ୍ଥିତି, ତାଙ୍କର ଯେଉଁ ଲକ୍ଷ୍ୟ କ'ଣ ସେଟାକୁ ଆଗେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରନ୍ତୁ। ଖୋଲୁଛି ଢେଙ୍କାନାଳ ବେଲ୍ଟିକ୍ରି ସେଲ୍ଟର ଗୃହର କେଳେଙ୍କାରୀର ରହସ୍ୟ। ରିମାଣ୍ଡରେ ଥିବା ଫୈଜ ରେହମାନଙ୍କୁ ଜେରା ପରେ ପୁଲିସ ହାତରେ ଲାଗିଛି ସାଂଘାତିକ ତଥ୍ୟ। ବିଦେଶରୁ ଆସୁଥିଲା ଟଙ୍କା ଆମେରିକାରୁ ପଶ୍ଚିମବଙ୍ଗର ସାଲଗାଡ଼ିଆ ଷ୍ଟେଟ୍ ବ୍ୟାଙ୍କକୁ ଆସୁଥିବା ବିଦେଶୀ ଟଙ୍କାକୁ କନ୍ଭର୍ଟ କରାଯାଇ ଭୁବନେଶ୍ୱରରେ ଥିବା ICICI ବ୍ୟାଙ୍କରେ ଡିପୋଜିଟ୍ କରାଯାଉଥିଲା, ଯେଉଁଠୁ ରାଜ୍ୟରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର 25 ଅଣପଞ୍ଜିକୃତ ଶାଖାକୁ ଯାଉଥିଲା। ବାର୍ଷିକ 14-15 କୋଟି ଟଙ୍କା ବିଦେଶରୁ ଆସୁଥିବା ଜଣାପଡ଼ିଛି। କେବଳ ଦେଶରୁ 80 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଫଣ୍ଡ ଆସୁଥିବା ରେମାଣ୍ଡର ଜେରା ବେଳେ ପୁଲିସ ଜାଣିବାକୁ ପାଇଛି। ସେହିପରି ଗଣମାଧ୍ୟମରେ ଯେଉଁ ଧର୍ମାନ୍ତିକରଣ ଭିଡ଼ିଓ ଭାଇରାଲ୍ ହୋଇଛି ତାହା ପଶ୍ଚିମବଙ୍ଗ ମେଦିନପୁର ସାଲଗାଡ଼ିଆର ବୋଲି ଜେରା ବେଳେ କହିଛି ରେହମାନ। ଯେଉଁ ପିଲାମାନେ ଧର୍ମ ପରିବର୍ତ୍ତନ କରିବାକୁ ଚାହାନ୍ତି ସେମାନଙ୍କୁ ଖ୍ରୀଷ୍ଟ ଧର୍ମକୁ ଡୁବନ ପ୍ରକ୍ରିୟାରେ ସାମିଲ କରାଯାଉଥିଲା। ଫୟାଜ ରେହମାନର ଜେରାକୁ ଭିତ୍ତି କରି ବେଲ୍ଟିକ୍ରି ଆଶ୍ରୟ ଗୃହର ଶାଖା ପରିଚାଳକ ସୀମାଞ୍ଚଳ ନାୟକଙ୍କୁ ମଧ୍ୟ ଜେରା କରିଛି ପୁଲିସ। ଅଧିକ ତଥ୍ୟ ପାଇଁ ଫୟାଜ ରେହମାନଙ୍କୁ ଆଉ 2 ଦିନ ରିମାଣ୍ଡରେ ନେଇଛି ପୁଲିସ। ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ପୋସ୍କୋ କୋର୍ଟ। ତଥ୍ୟ ଆମେ ତାଙ୍କ ପାଖରୁ ହାସଲ କରିଛୁ ଆଉ ଆମର ଗୋଟେ ଟିମ୍ ଅଫ୍ ଅଫିସର୍ସ ତାଙ୍କୁ ଇଣ୍ଟରୋଗେସନ୍ କରୁଛନ୍ତି ଏବଂ ତାଙ୍କର ଯେଉଁ ମେନ୍ଲି ଆମେ ଫରେନ୍ ଫଣ୍ଡିଂ ଉପରେ ଦେଖୁଥିଲୁ ତାଙ୍କର କେନ୍ଦ୍ରୀୟ ରେଜିଷ୍ଟ୍ରେସନ୍ ଅଛି କି ନାହିଁ, ଏବଂ ଫରେନ୍ ଫଣ୍ଡିଂ ଯଦି ଗୋଟେ NGO ଆଣେ ତାହେଲେ ତାକୁ ୟୁଟିଲାଇଜେସନ୍ କରାଯାଉଛି କି ନାହିଁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯାଉଛି ନାହିଁ, ଅଡ଼ିଟ୍ ହେଉଛି କି ନାହିଁ,
ଏବଂ ତା ରିଟର୍ନ ପ୍ରତିବର୍ଷ ଫାଇଲ୍ ହେଉଛି କି ନାହିଁ ସେ ସମ୍ବନ୍ଧୀୟ ମଧ୍ୟ ଆମେ ତଥ୍ୟ ସଂଗ୍ରହ କରିଛୁ। ଆଉ ଯାହା ଆମେ ମୋଟାମୋଟି ଦେଖୁଥିଲୁ ସେ ସଂସ୍ଥା ପାଖାପାଖି 14-15 କୋଟି ଟଙ୍କା ପ୍ରତିବର୍ଷ ଏସବୁ କାମରେ ସେ ବ୍ୟବହାର କରୁଛି। ଓଡ଼ିଶାର ସଂସ୍କୃତି ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଗିରଫ ଅଭିଜିତ ଆର୍ ମିତ୍ରଙ୍କୁ ହାଇକୋର୍ଟ ନିୟମିତ ଜାମିନ ପ୍ରଦାନ କରିଛନ୍ତି। ଏହି ଘଟଣାରେ ପୁଲିସ୍ 2ଟି ଯାକ ମାମଲାରେ ତଦନ୍ତ ଶେଷ କରିଥିବାବେଳେ 135A ଏବଂ 295A ର ବଡ଼ ଦଫାକୁ ଚାର୍ଜସିଟ୍ରୁ ବାଦ୍ ଦେଇଛନ୍ତି। ତେଣୁ ହାଇକୋର୍ଟ ଆଜି ସମସ୍ତ ବିଷୟକୁ ବିଚାର କରି ଅଭିଜିତଙ୍କୁ 2ଟି ଯାକ ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ଏଥିସହିତ ଜାମିନ ପ୍ରଦାନ ନେଇ ଆବଶ୍ୟକ ସର୍ତ୍ତ ତଳ କୋର୍ଟ ଧାର୍ଯ୍ୟ କରିବେ ବୋଲି କୋର୍ଟ କହିଛନ୍ତି। ପୂର୍ବରୁ ଅଭିଜିତଙ୍କ ନାଁରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଥିଲା। ବିଧାୟକଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ନେଇ ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ ଆୟାର। ଓଡ଼ିଶାର କଳା ସଂସ୍କୃତି ବିଷୟରେ ଭଲ ଭାବେ ଅଧ୍ୟୟନ ପାଇଁ ପରାମର୍ଶ ଦେଇଥିଲା ବିଧାନସଭା ଗୃହ କମିଟି। granted by the high court in both cases basic point was that charge sheet has also been filed and charge sheet mein the two non bailable offenses were dropped which is 295A and 153A were dropped because these require sanction it appears sanction may not have been given but certain other sections charge sheet has been filed which are bailable so certain steps have to be taken to secure his release from the trial court। samay hoichu sara odisha re bartaman nei jiba birati। ବିରତି ପରେ ସ୍ୱାଗତ। ମଣ୍ଡିରେ ଧାନର କଟନୀ ଛଟନୀକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ସମ୍ବଲପୁର ବରେଇପାଲିରେ ମଣ୍ଡି ଆଗରେ ଚାଷୀଙ୍କର ବିକ୍ଷୋଭ। ଆର୍ଦ୍ରତା ନାଁରେ କଟନୀ ଛଟନୀକୁ ବିରୋଧ କରାଯାଇଛି। ଗ୍ରେଡର ଓ କୁଲା ବ୍ୟବହାରକୁ ବନ୍ଦ କରିବାକୁ ଦାବି କରିଛନ୍ତି ଚାଷୀ। ଏହାକୁ ନେଇ ସମ୍ବଲପୁର ବରେଇପାଲି ଧାନ ମଣ୍ଡିରେ ମଣ୍ଡି ଅଚଳ, କିଣାବିକା ବନ୍ଦ ରହିଛି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତା ଉପରେ ଶହ ଶହ ଧାନ ବୋଝେଇ ଗାଡ଼ି ଅଟକି ରହିଛି। ପରେ ଯୋଗାଣ ବିଭାଗର ହସ୍ତକ୍ଷେପ ପରେ ସମସ୍ୟାର ସମାଧାନ ହୋଇଛି। ନିଜର ମନମୁଖୀ ହିସାବରେ ମାନେ ପ୍ରଶାସନର ସାଣ୍ଠଗାଁଟ ହିସାବରେ ଇମାନେ ଜୋର ଜବରାନ କାଟୁଛନ୍, ଯେନ୍ଟାକି ଆମେ ବାରମ୍ବାର ପ୍ରଶାସନକେ ବି ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ସେମାନେ ସେଥିରୁ ଉପରେ କିଛି ପଦକ୍ଷେପ ନାଇଁ ନେବାର। ହଁ, ସେଇଟା ଗ୍ରେଡର ମେସିନ୍ ମାନେ ନାଇଁ ଚାଲିକରି କର୍ମ ବୋଲି କହୁଛନ୍। ଅଧିକାରୀମାନଙ୍କୁ ଆମର ଫୋନ କରିକରି ଡକା ହେଇଛି, ସେମାନେ ଆସିଲେ କଥା ଲାଗିବେ ଆଉ ଯାହା ରାସ୍ତା ବାହାର କରିବେ, ସମାଧାନ ତ ଯାହା ହେଲେ ବି କରାହବ। ମାଲକାନଗିରି ଜିଲ୍ଲାରେ ବି ସମାନ ପରିସ୍ଥିତି। ମିଲରମାନେ କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟୁଥିବାରୁ ଚାଷୀମାନେ ବିରୋଧ କରିଥିଲେ। ସରକାରୀ ନିୟମ ଅନୁସାରେ କ୍ୱିଣ୍ଟାଲ ପିଛା 1 କେଜି କାଟିବା ପାଇଁ ଅଡ଼ି ବସିଥିଲେ ଚାଷୀ। ହେଲେ ମିଲର ରାଜି ନ ହେବାରୁ ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ରଖି ଧାରଣାରେ ବସିଥିଲେ। ଗୋବିନ୍ଦପାଲି ବାଲିମେଳା ରାସ୍ତା ଅବରୋଧ କରିଥିଲେ। ମୁଦୁଲିପଡ଼ା ଥାନା ପୁଲିସ୍ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲା, କିନ୍ତୁ ସେଥିରେ କିଛି ସୁଫଳ ମିଳିନଥିଲା। ଖୈରପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆନ୍ଦୋଳନକାରୀ ଚାଷୀଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ହଟିଥିଲା। କ୍ୱିଣ୍ଟାଲ ପିଛା ମିଲରମାନେ 2 କେଜି କାଟିବାକୁ ସହମତି ପ୍ରକାଶ ପାଇଥିଲା। ପରେ ମିଲର ଆସିକି ଡିସାଇଡ୍ କରିବେ ବୋଲି ମିଲର ଆସିଲା। ମିଲର ଆସିଲା ପରେ ସେମାନେ ଆମେ ବସ୍ତାକୁ ମାନେ ପ୍ୟାକେଟକୁ 2 କେଜି ଲାଗି ମାଗିଲେ, ଅର୍ଥାତ୍ କ୍ୱିଣ୍ଟାଲକୁ 4 କେଜି। ଅଞ୍ଚଳରେ ଏବେ ଏବର୍ଷ ମରୁଡ଼ି ହୋଇଛି ଆଉ ଅଧିକାଂଶ ଜମିରେ ଆମେ ଗାଈକି ନେଇକିରି ଖୋଇ ଦେଇଛୁ। ଚାଷୀମାନେ ରାସ୍ତା ରୋକ କରିଥିଲେ, କିନ୍ତୁ ଯାହା ହଉ ଭଲରେ ଭଲରେ ସବୁ ଛିଡ଼ିଗଲା। ସେମାନେ ତାଙ୍କେ ଯେଉଁମାନେ ଯେଉଁଟା ଚାହୁଁଥିଲେ ମିଲ୍ବାଲା ବି ସେଇଟା ରାଜି ହେଲେ। ରାଜି ହେଲା ପରେ ଦୁଇ ଜଣ ସବୁ ଶାନ୍ତି ଶୃଙ୍ଖଳାରେ ରାସ୍ତାର ତୁଟିଗଲା। 2018 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ପ୍ରସଙ୍ଗ ପୁରୁଣା ଭାବନା ନୂଆ ପାଇଁ ଦଶରଥୀ ଦାସ ପାଇବେ ପୁରସ୍କାର। ଗଗନେନ୍ଦ୍ର ନାଥ ଦାସଙ୍କୁ ମିଳିବ ସାହିତ୍ୟ ଏକାଡେମୀ ଭାଷା ସମ୍ମାନ। ପ୍ରଫୁଲ୍ଲ ତ୍ରିପାଠୀ ଓ ହଳଧର ନାଗ ପାଇବେ କୋଶଲି ସମ୍ବଲପୁରୀ ଭାଷା ସମ୍ମାନ। Sahitya Academy Awards in 24 languages. I will just read out the awards in Odia. Prasang Paruna Bhavana Nuva. It is a Dasarathi Das. It is a literary criticism. Today we are also announced Bhasha Sammans in medieval and classical literature category in the Eastern Zone. Professor Gaganendra Nath Das, Dr. Prafull Kumar Tripathi and Sri Haldar Nag jointly got the award for Koshli Sambalpuri language which is being spoken in parts of Orissa.
ପାଇକ ବିଦ୍ରୋହର ଡାକ ଟିକେଟ୍ ସ୍ମାରକୀ ପାଇଁ ଅର୍ଥ ଦେଲା ରାଜ୍ୟ ସଂସ୍କୃତି ବିଭାଗ, କିନ୍ତୁ ଡାକ ଟିକେଟ୍ ଉନ୍ମୋଚନ କରିବେ କେନ୍ଦ୍ର ସରକାର, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ପାଇକ ବିଦ୍ରୋହର ସ୍ମାରକୀ ଡାକ ଟିକେଟ୍ ପାଇଁ ରାଜ୍ୟ ସଂସ୍କୃତି ବିଭାଗ 8 ମାସ ତଳୁ 8 ଲକ୍ଷ ଟଙ୍କା ଡାକ ବିଭାଗକୁ ପ୍ରଦାନ କରିଥିଲା, ଅଥଚ ଏ ନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। କିଛିଦିନ ତଳେ ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଏହି କଥା ଅବଗତ କରିବା ପରେ ଗତକାଲି ଡାକ ବିଭାଗ ଏ ନେଇ ସଂସ୍କୃତି ବିଭାଗକୁ ଚିଠି ଲେଖିଛି। ଚିଠି ଅନୁଯାୟୀ ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଡାକ ଟିକେଟ୍କୁ ଉନ୍ମୋଚନ କରିବେ। ରାଜ୍ୟ ସରକାରଙ୍କ ଅର୍ଥରେ କେନ୍ଦ୍ର ସରକାର ଉନ୍ମୋଚନ କରିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଜବାବରେ ବିଜେପି କହିଛି ପ୍ରଧାନମନ୍ତ୍ରୀ ଉନ୍ମୋଚନ କଲେ ଗାରିମା ବୃଦ୍ଧି ହେବ। ସଂସ୍କୃତି ମନ୍ତ୍ରୀ ଏଭଳି ନିମ୍ନ ମାନସିକତା ନ ରଖିବା ଭଲ। ପାଇକ ବିଦ୍ରୋହର ସ୍ମାରକୀ ପାଇଁ କାହିଁକି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ପ୍ରଦାନ କରିନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଟଙ୍କା ସଂସ୍କୃତି ବିଭାଗ ଡାକ ବିଭାଗ ପାଖରେ ଦାଖଲ କରିଥିଲା ଏ ସ୍ମାରକୀ ଡାକ ଟିକେଟ୍ ପ୍ରକାଶ କରିବାକୁ, ଏବେ ଗୋଟିଏ ପତ୍ର ମିଳିଛି ବା ଡାକ ବିଭାଗ ପକ୍ଷରୁ ଯେ 24 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଡାକ ଟିକେଟ୍ ଉନ୍ମୋଚନ କରିବେ। ରାଜ୍ୟ ସରକାର ପଇସା ଦେଲେ କେନ୍ଦ୍ର ସରକାର ଡାକ ଟିକେଟ୍ କରିବେ, ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ। ଇଏ ଗାରିମା ବଢ଼ିବ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଲେ, ଇଏ ଏଭଳି ବିବାଦ ଉଠିବା ଓଡ଼ିଶାର ଦକ୍ଷିଣ ଜଗବନ୍ଧୁ ଲୋକ ପାଇଁ ଡାକ ଟିକେଟ୍ ଉନ୍ମୋଚନ ହେଉଛି ଗୌରବ କରିବା କଥା। ଏକ ଜାଗା ଦେଇକି ସ୍ମାରକୀ ହେବା କଥା ସେଇଟାକୁ ନିଷ୍ପତ୍ତି ନିଅନ୍ତୁ। ସ୍ମାରକୀ ନିର୍ମାଣ ହେଲେ 200 କୋଟି ଟଙ୍କା ଖର୍ଚ୍ଚ ହେବ। କଟକର କାର୍ଯ୍ୟକ୍ଷମ ହେଲା ରାଜ୍ୟର ସର୍ବପ୍ରଥମ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ବର୍ଜ୍ୟ ଜଳ ବିଶୋଧନାଗାର। ସିଡିଏଠାରେ ନିର୍ମିତ ହୋଇଥିବା ଜାଇକା ପ୍ରକଳ୍ପର ବର୍ଜ୍ୟ ଜଳ ବିଶୋଧନାଗାରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶୋଧନାଗାର କାର୍ଯ୍ୟକ୍ଷମ ହେବା ପରେ ସହରର ବର୍ଜ୍ୟ ଜଳ ନିଷ୍କାସନ ସମସ୍ୟା ଦୂର ହେବା ସହିତ କାଠଯୋଡ଼ି ଓ ମହାନଦୀ ମଧ୍ୟ ପ୍ରଦୂଷଣରୁ ମୁକ୍ତ ହେବ। 110 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି ବିଶୋଧନାଗାରରେ ପ୍ରତିଦିନ 3,60,00,000 ଲିଟର ଜଳକୁ ବିଶୋଧନ କରିବାର କ୍ଷମତା ରହିଛି। ଆଜିଠାରୁ ମହାନଦୀ ଓ କାଠଯୋଡ଼ିର ରିଙ୍ଗ ରୋଡ୍ର ମଧ୍ୟବର୍ତ୍ତୀ ଅଞ୍ଚଳ ଯଥା ବିଡ଼ାନାସୀଠାରୁ ମଙ୍ଗଳାବାଗ, ଫ୍ରେଣ୍ଡସ୍ କଲୋନୀ, ଝୋଲାସାହି, ବଙ୍ଗାଳୀ ସାହି ଓ ପୁରୀଘାଟ ଅଞ୍ଚଳର ଲୋକେ ଏହି ସେବା ପାଇପାରିବେ। ସହରର ମଧ୍ୟରେ ବିଛାଯାଇଥିବା ସ୍ୱେରେଜ୍ ପାଇପ୍ଗୁଡ଼ିକ ଜରିଆରେ ଲୋକଙ୍କ ଘରୁ ବର୍ଜ୍ୟ ଜଳ ଏହି ବିଶୋଧନାଗାରରେ ପହଞ୍ଚିବା ପରେ ଏହାକୁ ବିଭିନ୍ନ ପଦ୍ଧତିରେ ବିଶୋଧନ କରାଯାଇ ଏହି ପାଣିକୁ ନଦୀକୁ ଛଡ଼ାଯିବ। ବର୍ତ୍ତମାନ ଯେମିତି ବିନା ଟ୍ରିଟମେଣ୍ଟରେ ନଦୀରେ ପଡ଼ୁଛି, ତାଦ୍ୱାରା ନଦୀର ଜଳ ପଲ୍ୟୁସନ୍ ହେଉଛି ଏବଂ ଗାଧୁଆ ଉପଯୋଗୀ ବି ହେଉନାହିଁ ବେଳେବେଳେ ସେଥିରେ, କିନ୍ତୁ ଏ ଟ୍ରିଟେଡ଼୍ ହୋଇଗଲା ମାତ୍ରେ ତାହା ନଦୀର ପାଣି କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବ ଏବଂ ସହଜରେ ଲୋକମାନେ ଯେକୌଣସି କାର୍ଯ୍ୟ ପାଇଁ ବ୍ୟବହାର କରିପାରିବେ। କଟକରେ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ପୂର୍ବ ଭାରତର ପ୍ରଥମ କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଡିଏ ସେକ୍ଟର 13ରେ କ୍ୟାମ୍ପସ ପାଇଁ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 5 ଏକର ଜମି ପ୍ରଦାନ କରିଥିବାବେଳେ 1.5 ବର୍ଷ ମଧ୍ୟରେ ବିଶ୍ୱବିଦ୍ୟାଳୟର ପ୍ରଥମ ବିଲ୍ଡିଂ କାର୍ଯ୍ୟକ୍ଷମ ହେବ। ନୂଆ କ୍ୟାମ୍ପସରେ ଦେଶର ବିଭିନ୍ନ ରାଜ୍ୟର ଉର୍ଦ୍ଦୁ ଭାଷାଭାଷୀର 360 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ପ୍ରଥମେ ଆଇଟିଆଇର 4ଟି ଟ୍ରେଡ୍ ଏବଂ ପଲିଟେକ୍ନିକ୍ର 4ଟି ବିଷୟରେ ପିଲାମାନେ ପାଠ ପଢ଼ିବେ। ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 ଏକର ଜମି ଯୋଗାଇ ଦେବାକୁ ପ୍ରତିଶ୍ରତି ଦେଇଛନ୍ତି। और जमीन की जरूरत है, मैं इसको जरूर कंसिडर करूंगा। देखिए मुझे तो खुशी है और मुबारकबाद देना चाहूंगा चीफ मिनिस्टर साहब को, उनकी पूरी कैबिनेट को, हुकूमत उड़ीसा को, कि उन्होंने यहाँ की उर्दू पॉपुलेशन के लिए एक बहुत अच्छी विंडो खोली है, एक बहुत अच्छी अपॉर्चुनिटी दी है। और चूंकि ये टेक्निकल कैंपस है इसलिए स्किल बेस्ड प्रोग्राम से भी लिंक होता है प्रधानमंत्री के, जो हमारा फोकस है, तो ये एक बहुत अच्छा डेवलपमेंट है, बहुत पॉजिटिव डेवलपमेंट है। मुझे बड़ी खुशी है कि एक बड़ा अच्छा इनिशिएटिव हमारे सीएम साहब ने यहाँ लिया है। 19ତମ ଜାତୀୟ ଅବକ୍ଷୟ ସମ୍ମିଳନୀ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀ 7 ତାରିଖରେ ଉଦ୍ଯାପିତ ହେବ। କେନ୍ଦ୍ର ପେଟ୍ରୋଲିୟମ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ନ୍ୟାସନାଲ୍ କରୋସନ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ଏବଂ ଆଇଓସିଏଲ୍ ପାଇପ୍ ଲାଇନ୍ ଡିଭିଜନର ମିଳିତ ସହଯୋଗରେ ଏହା ଆୟୋଜିତ ହେଉଛି। ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଔଦ୍ୟୋଗିକ ଅବକ୍ଷୟ ସମସ୍ୟାର ବିଶ୍ଳେଷଣ, ଉଦ୍ୟୋଗପତି, ବୈଜ୍ଞାନିକ ଏବଂ ପେସାଦାରଙ୍କ ମଧ୍ୟରେ ମତ ବିନିମୟ କରିବା। ଏହି ମାସ ଶେଷ ସୁଦ୍ଧା ପାରାଦୀପ ରିଫାଇନାରୀରୁ ପୋଲି ପ୍ରଫିଲିନ୍ ପ୍ଲାଷ୍ଟିକ୍ ଦାନା ଉତ୍ପାଦନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
this part of globe, we can say, the natural believer of science, technology, innovation, big structure, today in the modern economy, in the scientific world, metals are now the backbone of the structure. Whether it is steel, aluminium, nowadays polymers, these are the backbone of the key component of any big industrial or commercial structure or mega structure. খুব শীঘ্র রাজ্যর সমস্ত স্টেশনে লাগিব সিসিটিভি। রেল মন্ত্রণালয়ের নির্দেশ ক্রমে রাজ্যর সমস্ত 300 স্টেশনে সিসিটিভি লগাইবা নেই প্রক্রিয়া আরম্ভ হয়েছে। বর্তমান সুদ্ধা 35টি স্টেশনর 9টিরে সিসিটিভি লাগিথিবা বেলে বাকি স্টেশনমানঙ্কৰে খুব শীঘ্র সিসিটিভি লগাযিব। রেল সুরক্ষা নেই বুধবার ভুবনেশ্বর ডিজিপি ক্যাম্প অফিসরে বসিথিলা গুরুত্বপূর্ণ বৈঠক। বৈঠকৰে পুলিচ ডিজি রাজেন্দ্র প্রসাদ শর্মা, রেলওয়ে এডিজি প্রাণবিন্দু আচার্য, সাউথ ইষ্টর্ণ রেলওয়ে এবং ইষ্টর্ণ রেলওয়ের আইজি উপস্থিত থিলে। মা অধ্যুষিত অঞ্চলরে রেল যাত্রী এবং স্টেশনগুড়িকর সুরক্ষা, ভিআইপি ভিভিআইপিঙ্ক সুরক্ষা, জিআরপি আরপিএফ মধ্যে কিভাবে সমন্বয় রহব সে নিয়ে বিস্তৃত আলোচনা হয়েছে। রেলবাইর কিভাবে ভিত্তিভূমি বড়াযিব, খালি পড়িথিবা পদবী পূরণ করা উপরে বৈঠকরে আলোচনা করা যাইছে। এদেশ সহিত সিসিটিভি সহ স্টেশনগুড়িকরে লাগিব মেটাল ডিটেক্টর এবং ব্যাগেজ স্ক্যানর। গুড়ার অপগ্রেডেশন সিকুরিটি মেজর্স কেমতি নিয়া হচ্ছে, লাইক সিসিটিভি ইনস্টলেসন সবু যোগ প্রত্যেক রেলওয়ে স্টেশনে হব বলে ডিসিশন হয়েছি, এবং মেজর ট্রেন গুড়ারে মধ্য ধীরে ধীরে সিসিটিভি লাগিব, সবু বগিরে সিসিটিভি লাগিব। ব্যাগেজ স্ক্যানর যে লগেজ স্ক্যানর হচ্ছে বিভিন্ন জায়গায় কতগুড়ে জায়গায় ঠিক ভাবে চালি নথিবার অভিযোগ মধ্য হেলা, সেটা মধ্যে আমি ডিসকশন করলু, সেটা কেমতি রিপেয়ার করবে বলে রেলওয়ে অথরিটিজ দে হ্যাভ এগ্রিড। বিশ্বকপ হকি গ্রুপ ডি র এক হাই ভোল্টেজ ম্যাচে শক্তিশালী নেদরল্যান্ডস কু 4-1 গোলে পরাস্ত করেছে টাইটল দাবিদার জার্মানি। এই বিজয় সহ জার্মানি কোয়ার্টার ফাইনাল রে প্রবেশ করিবা সহ করিবা নিশ্চিত হয়ে সারিছে। সেপটে দ্বিতীয় ম্যাচে মালয়েশিয়া ও পাকিস্তান মধ্যে জারি রয়েছে ম্যাচ, দুই দল প্রথম রাউন্ড ম্যাচ হারিছন্তি, তেণু আজ যে হারিব সে পরবর্তী রাউন্ড কু উন্নীত হওয়া আশা ক্ষীণ, তেণু দুইটি যাক ম্যাচ সংঘর্ষপূর্ণ ম্যাচ হওয়ার সম্ভাবনা রয়েছে। ওড়িশা টেনিস প্রিমিয়র লিগ্র দ্বিতীয় সংস্করণ নীলাচল টেনিস একাডেমি দ্বারা আসন্তা বর্ষ জানুয়ারি 9-13 পর্যন্ত ভুবনেশ্বরে আয়োজিত হব। এথিপাই নূয়াদিল্লিরে এহার ট্রফিকু উন্মোচিত করা যাইছি। টুর্নামেন্টর নির্দেশ দিলীপ মহান্তি কহিছন্তি এহা ওড়িশারে টেনিস সবুঠারু বড় টুর্নামেন্ট, এথিরে ওড়িশার অনুগুল আসার্স, ভদ্রক ভিক্টর্স, কটক কনকুয়েটস, খোর্ধা ওয়ারিয়র্স, কেন্দ্রাপড়া কন্টেন্ডর্স, পুরী ওয়েভর্স, সম্বলপুর শুটর্স এবং সুন্দরগড় ভিরানস প্রমুখ টিম রয়েছে। এআইপি, ডব্লুটিএ, আইটিএফ ও এআইটিএ র বহু নামী খেলা এতে যোগ দেবে। সময় সরিছে, সারা ওড়িশার খবর এতে, নমস্কার।